ସେଇ ବାହା ହେଲା ବେଳେ 100 ଟଙ୍କା ଯୌତୁକ ଦେଇଥିଲେ 100 ଟଙ୍କା ଯୌତୁକ ଆଙ୍ଗୁଠି ଗୋଟାକୁ ମୁଦି ଦେଲେ ନାହିଁ ସେଥିରେ ଝିଅର ଡପ ଘରୁ ଗଲା ବେଳେ ମୋର ଯାହା ଦେଇଥିଲା ଖାଇବାକୁ ସରକାରେ ଦେଇଥିଲା ଖାଇବାକୁ ତମ ଘର ଲୋକ ଲୁଣ ପାଣି ଟିକେ ଦେଲେ ନାହିଁ ପିଇବାକୁ मिछे बहाना करी से चली रे सबुठी हईराण जहाँ कहूची आज ये सभारे जगन्नाथ कराण तू जेते कहबू मेतेलो मु तते कहबी सेतेलो राति जीव पछे पाहिलो आम पुराण सरिबो नाही तोर कली एठी रखिबा आलो तोर मोर कली एठी रखिबा प्राण खाउची जादू कहबू आनी देबी लोमुनी टिके कथारे कांदाडरे महत सारिबा नाही हो तम कथा रहिला बड़ अंतरे कहिदेल जहाँ मागिबी ताहा दब कोठी थल्लल कोन दबल मो धन देवी रूपा जिकाठी नाकू बसणी आनी देवी तुई गाने झुलुथिब कथा कहूथिले पेंदी हलुथिब मुहकू भल मानिब सुना बोली सुनेइलो मुहकू भल मानिब घुंगुरु नका पाउजे
ମରିଯାଉ ଖାଇଲେ କଥା ନା କୋଉଠି ଖୋଲଲ କେବେ କସ୍ତା ଶାଢ଼ୀ ଖଣ୍ଡେ ଆଣି ଦେଇଛୁ ସମ୍ବଲପୁରିଆ ଶାଢ଼ୀ ପୋଷା ପାଲି ତୋ ପାଇଁ ଆଣିଦେବି କହୁଥିଲୁ କାଲି ବ୍ରହ୍ମପୁରିଆ ପାଟ ପିନ୍ଧିକି ଉଷା ବରତଠୁ କରିବୁ ସଖୀ ଏ ଗୋପିଆ ମନ କଥା ସବୁ ଜାଣି ଶୁଣି ଖଞ୍ଜି ଦେବି ଆଣି ଦେଖି ଘୁରି ଯିବ କଥା ଗୋପବାଡ଼ି ଗୋପେଇଲୋ ଦେଖି ଘୁରି ଯିବ କଥା ମରିଯାଉ ଖାଇଲ ମୋ ଧନ କୋଉଠି ଖୋଲଲ ହେଲା ଯେ ମନଟା ପରା ବୁଝୁନି କିଲୋ କଣ ହେଲା କହୁନୁ ଆମର ପରା ନାହିଁ ଆଲୋ କଣ ନାହିଁ ଏ କୋଳରେ ପରା ଛୁଆଟିଏ ନାହିଁ ଆଲୋ ଏଇଥିପାଇଁ ତ ମନ ଦୁଃଖ ଆଲୋ ଚଗଲି ଜଗନ୍ନାଥ ମହାପୁରୁ ସମସ୍ତଙ୍କ କଥା ଶୁଣୁଛି ହେ ମହାପୁରୁ ସବୁ ଭଗତଙ୍କ ମନ କଥା ବୁଝୁଛୁ ଆମ କଥା ଟିକେ ବୁଝୁରେ କାଳିଆ ବୁଲାଇ ନେବି ମୁଁ ସିରି କ୍ଷେତ୍ରକୁ ସୁନା କରି ଦେନା ମନ ମାରିଲୁ ରଥେ ଦେଖିବୁ ଜଗନ୍ନାଥଙ୍କୁ ଜାମୁ ଡାଳିଲୁ